Hello friends, good Modicare morning. ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ। ଆଜିର ବହୁତ ଭଲ ଦିନ, 26 ଜାନୁଆରୀ, ରିପବ୍ଲିକ୍ ଡେ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଦିକେୟାର କେୟାର ଫର୍ ଓଡ଼ିଆରେ। ତ ଯେମିତି ଆପଣଙ୍କ ସହିତ ଆମେ କଥା ହୋଇଥିଲୁ ଯେ ବୋନ୍ ଜଏଣ୍ଟ ପ୍ରୋବ୍ଲେମ୍ ଆଉ ବୋନ୍ ଷ୍ଟ୍ରେନ୍ଥ ବିଷୟରେ ଯେ ତିନୋଟି ସପ୍ଲିମେଣ୍ଟ ଅଛି ମୋଦିକେୟାର ତରଫରୁ, ଯାହାକି ଏସ୍ ବି ବି ଏମ୍ ତରଫରୁ ଆମର ଟ୍ରେନିଂ ସେସନ୍ରେ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ଫାର୍ଷ୍ଟ, ଆମର ଫାର୍ଷ୍ଟ ଭିଡ଼ିଓରେ ଆପଣଙ୍କୁ କ୍ୟାଲସିୟମ୍ କମ୍ପ୍ଲେକ୍ସ ବାବଦରେ କିଛି ନୂଆ ଇନଫର୍ମେସନ୍ ମିଳିଥିଲା। ଏବେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭିଟାମିନ୍ ଡି 3 ବାବଦରେ କିଛି ନୂଆ ଜିନିଷ ଆପଣ ଜାଣିପାରିବେ। ତ ଆସନ୍ତୁ ଦେଖିବା। Introducing vitamin D3 in capsule form, ଯାହାକୁ ଆମେ କହୁଛେ the power of the sun। କାହିଁକିନା ସୂର୍ଯ୍ୟ କିରଣରୁ, ସନଲାଇଟ୍ରୁ ଆମକୁ ଭିଟାମିନ୍ ଡି 3 ମିଳେ, ଏହା ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ସୋ ଫ୍ରେଣ୍ଡସ୍, ଭିଟାମିନ୍ ଡି, ଯାହାକୁ କୁହାହେଉଛି ଦ ସନସାଇନ୍ ଭିଟାମିନ୍, ସୂର୍ଯ୍ୟ କିରଣରୁ ସେ ଭିଟାମିନ୍ଟା ମିଳେ ଆମକୁ। ଏବେ ତା ବିଷୟରେ କିଛି ଅଧିକ ଜିନିଷ ଜାଣିବା। ଯେମିତିକି ଭିଟାମିନ୍ ଡିର ତିନି ପ୍ରକାର ଭିଟାମିନ୍ ଥାଏ, ହେଉଛି ଡି 1, ଡି 2 ଆଉ ଡି 3। ତ ଇଏ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଯେଉଁଟା ଆମର ମଣିଷ ଶରୀର ପାଇଁ ବହୁତ ଦରକାରୀ ଜିନିଷ। ଭିଟାମିନ୍ ଡି 2ଟା, ସେଇଟା ସାଧାରଣତଃ ପ୍ଲାଣ୍ଟ ପ୍ରଡ଼କ୍ଟ, ଯେଉଁଟା କହନ୍ତି ଆପଣ ମସରୁମ୍ ବା ଛତୁ ଖାଇଲେ ଭିଟାମିନ୍ ଡି 2 ମିଳେ। କିନ୍ତୁ ଭିଟାମିନ୍ ଡି 3ଟା ଆପଣଙ୍କର animal source product. Animal source ମାନେ ପ୍ରାଣୀ ଜାତୀୟ ଯେତିକ ଜିନିଷ ଅଛି, ଖାଦ୍ୟ ହିସାବରେ ଆମେ ବ୍ୟବହାର କରୁଛେ, ସେଥିରୁ ଆପଣଙ୍କର ଭିଟାମିନ୍ ଡି 3 ମିଳେ। ସ୍କିନ୍ରେ ମାତ୍ର ଆମର ଭିଟାମିନ୍ ଡି 3ଟା ପ୍ରଡ୍ୟୁସ୍ ହୁଏ ସୂର୍ଯ୍ୟକିରଣ ଯୋଗୁଁ। ନେକ୍ସଟ ହେଉଛି ଆପଣଙ୍କର, ଇଏ ଆପଣଙ୍କର କ'ଣ କାମରେ ଲାଗେ? ଏହାର ବହୁତ ଗୁଡ଼ାଏ କାମ ଅଛି। ତା ଦେହରୁ ଆମେ ଦୁଇ ତିନିଟା ଜିନିଷ ଜାଣିବା। ଇଏ ଆପଣଙ୍କର ଶରୀରରେ କ୍ୟାଲସିୟମ୍ ଆଉ ଫସ୍ଫରସ୍କୁ ଆବଜର୍ବ ହେବାରେ ସାହାଯ୍ୟ କରେ, ଫାର୍ଷ୍ଟ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଇମ୍ୟୁନି ସିଷ୍ଟମ୍କୁ ଷ୍ଟ୍ରଙ୍ଗ ରଖେ ଭିତରୁ। ଭିଟାମିନ୍ ଡି 3 ଯଦି ଆପଣଙ୍କ ଶରୀରରେ ଅଭାବ ଅଛି, ତ ଆପଣଙ୍କୁ ବି ୱିକନେସ୍ ଫିଲ୍ ହେବ ବା ଦୁର୍ବଳତା ଲାଗିବ। ଥାର୍ଡ଼ ହେଉଛି ଭିଟାମିନ୍ ଡି ଗୋଟେ ଛୋଟ ପିଲାର, ଶିଶୁର ନର୍ମାଲ୍ ଗ୍ରୋଥରେ ସାହାଯ୍ୟ କରେ, ବୋନ୍ ଡେଭଲପମେଣ୍ଟରେ, ବୋନ୍ ଷ୍ଟ୍ରଙ୍ଗ ହେବାରେ, ହାଡ଼ ମଜବୁତ ଶକ୍ତ ହେବାରେ ସାହାଯ୍ୟ କରେ, ଦାନ୍ତ ବି ମଜବୁତ ହେବାରେ ସାହାଯ୍ୟ କରେ। ତ କିଛି ଲୋକଙ୍କର ଅଛି ଯେ କିଛି ଲୋକ ଦେଖିଥିବେ, ସାଧାରଣତଃ ଦୈନନ୍ଦିନ ଘଟଣା, ଯଦି କୌଣସି କାରଣରୁ ବୋନ୍ ଫ୍ରାକ୍ଚର୍ ହୁଏ, କିଛି ଲୋକ ବହୁତ ଜୋରରେ ପଡ଼ନ୍ତି, ତାଙ୍କର କିଛି ହୁଏନି ଯଦି ପଡ଼ିଯାଆନ୍ତି। ଆଉ କିଛି ଲୋକ ଅଛନ୍ତି, ହଠାତ୍ କେଉଁଠି ଖସିଗଲେ ତାଙ୍କର ବୋନ୍ଟି କ୍ରାକ୍ ହେଇଯାଏ ବା ଟିକେ ଅଧିକ ଧରଣର ଫ୍ରାକ୍ଚର୍ କିମ୍ବା ଜଏଣ୍ଟଟା ମିସପ୍ଲେସ୍ ହେଇଯିବା, ଖସିଯିବା, ଏସବୁ ଜିନିଷ ହୁଏ। ତ ଏଇଟା ବୋନ୍ ମଜବୁତ ନଥାଏ, ସେଥିପାଇଁ ଏସବୁ ଜିନିଷ ହୁଏ। ତ ଭିଟାମିନ୍ ଡିର ଡେଫିସିଏନ୍ସିରେ ସାଧାରଣତଃ ୱିକ୍ ବୋନ୍ ଆଉ ମସଲ୍ ବି ୱିକ୍ ରୁହେ। ଆପଣଙ୍କର ମାଂସପେଶୀ, ଶିରା ପ୍ରଶିରା ଦୁର୍ବଳ ରହିବ ଏବଂ ହାଡ଼ ମଧ୍ୟ। ଗୋଟେ ଡାଟା ହେଉଛି ଏସ୍ ପି ବି ଏମ୍ ତରଫରୁ, ଯେଉଁ ଡାଟା ଅନୁସାରେ vitamin D deficiency, vitamin D ଆମ ଶରୀରରେ ତା'ର ଅଭାବ ରହୁଛି 40%ରୁ 99% ଇଣ୍ଡିଆନମାନଙ୍କ ଭିତରେ। କାହିଁକି? ଯଦି ମୁଁ ଟିକେ ଖୋଲାଖୋଲି ଭାବେ ବିଚାରକୁ ନେବି, ତ ଆମେ ତ ପ୍ରାୟ ସମସ୍ତେ ଘର ଭିତରେ ରହିଲେ। ମ୍ୟାକ୍ସିମମ୍ ଲୋକ ଘର ଭିତରେ ରହୁଛନ୍ତି। ଆଗ ଭଳି ଆଉ ଆମ ଜେଜେବାପା ଯେଉଁମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଥିଲେ, ଯେମିତି ସେମାନେ ବାହାରେ ଅଧିକ ଶାରୀରିକ ପରିଶ୍ରମ କରୁଥିଲେ, ଆମକୁ ଟିକେ ଖରା ହେଲେ ଆମେ ଘର ଭିତରକୁ ଚାଲି ଆସୁଛେ। ତ ସନଲାଇଟ୍ଠୁ ଆମେ ଦୂରେଇକି ରହିଲେ। ସନଲାଇଟ୍ରେ ଆମକୁ ଫ୍ରି ଭିଟାମିନ୍ ଡି ମିଳେ ଆଉ ଭିଟାମିନ୍ ଡି 3 ଓନ୍ଲି ମିଳେ। ତ ଭିଟାମିନ୍ ଡି 1 ଆଉ ଡି 2 ପାଇଁ ଆପଣଙ୍କୁ ଖାଦ୍ୟ ଉପରେ ନିର୍ଭର କରିବା ପାଇଁ ପଡ଼େ। ତ ଏଇଟା ହେଉଛି ରିଅଲିଟି। ଭିଟାମିନ୍ ଡି ଗୋଟେ ନର୍ମାଲ୍ ଆଡ଼ଲ୍ଟ ପାଇଁ ବହୁତ ଦରକାର, ଯେଉଁଟାକି ଆପଣଙ୍କର ଜେନେରାଲି ଡାଏଟ୍ରେ, ସାଧାରଣ ଖାଇବାରେ ମିଳେ ନାହିଁ। କେଉଁଥିରେ ମିଳେ, ଆମେ ଆଗକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତ ଇଏ ପ୍ରାୟ ସବୁ ଏଜ୍ର ଲୋକମାନଙ୍କ ଭିତରେ ଅଭାବଟି ଭିଟାମିନ୍ ଡିର ଦେଖାଯାଏ। ଏହାର ଡେଫିସିଏନ୍ସିର ଅଭାବ ହେଲେ ଆମେ ଜାଣିବା କେମିତି? ଆମକୁ କ'ଣ ଲକ୍ଷଣ ଆସିବ ଯେ ଭିଟାମିନ୍ ଡି 3ର ଅଭାବ ଅଛି ବୋଲି? ଆପଣ ରେଗୁଲାରଲି ଆପଣଙ୍କ ଭିତରେ ସିକନେସ୍ ରହିବ, ଇନଫେକ୍ସନ୍ ରହିବ କୌଣସି ପ୍ରକାରର, ଯେମିତିକି କୁହନ୍ତି ଡଷ୍ଟ ଆଲର୍ଜି ହେବା ଆଉ ଥଣ୍ଡାଟା ବହୁତ ଶୀଘ୍ର ଆପଣଙ୍କୁ ଧରି ନେବା, କେହି ଜଣେ ଛିଙ୍କୁଛି, ଆପଣଙ୍କୁ ଥଣ୍ଡା ହେଇଯିବା। କାହାକୁ ଜଣକୁ ଫିଭର ହେଇଛି, ଜ୍ୱର ହେଇଛି, ଆପଣ ତା କଣ୍ଟାକ୍ଟରେ ଆସିଲେ ଆପଣଙ୍କୁ ଫିଭର ବା ଜ୍ୱର ହେଇଯିବା, ଏସବୁ ହେଉଛି ଭିଟାମିନ୍ ଡି ଅଭାବର ଲକ୍ଷଣ। ଆପଣଙ୍କୁ ଅଳ୍ପ ଟିକେ ପରିଶ୍ରମ କାମ କଲେ ଥକା ଲାଗିବା, ବୋନ୍ ପେନ୍ ଆଉ ବ୍ୟାକ୍ ପେନ୍ ହେବା, ଲୋ ମୁଡ଼୍, କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ, କାମ କରିବା ପାଇଁ ହଠାତ୍ ଆପଣଙ୍କ ଇଚ୍ଛା ହେବନି, ଏଇଟା ମୁଁ ଆଫ୍ଟରନୁନ୍ରେ କରିବି କିମ୍ବା କାଲି କରିବି, କାଲି ଆସିଲେ ପୁଣି ଆମକୁ ଲାଗିବ ଥାଉ ମୁଁ ସଣ୍ଡେ ଦିନ ଫ୍ରି ହେଲେ କରିବି। ତ ଆପଣଙ୍କର ନିଜର କାର୍ଯ୍ୟ କରିବାର ଯେଉଁ ଆଗ୍ରହଟା କମିଯିବା। ଆଉ ଗୋଟେ ଜିନିଷ ହେଉଛି କୌଣସି ଯଦି ଉଣ୍ଡ, ଏନି ଟାଇପ୍ର ସ୍କ୍ରାଚେସ୍, ଖଣ୍ଡିଆ ଘା ହୁଏ ଶରୀରରେ, ଶୀଘ୍ର ଶୁଖେ ନାହିଁ, ସେଇଟା କ୍ୟୁର୍ ହୁଏ ନାହିଁ। ହେୟାର ଲସ୍ ହେବା, ହେୟାର ଫଲ୍ ହେବା ଭିଟାମିନ୍ ଡି ଥ୍ରୀର ଲକ୍ଷଣ। ମସଲ୍ ପେନ୍, ମାଂସପେଶୀ ବିନ୍ଧା ହେବା। କିଛି ଲୋକ କୁହନ୍ତି ଯେ ମୋର ଶରୀରଟା ଭିତରୁ ବିନ୍ଧା ହେଉଛି ବା ବୋନ୍ରେ, ତ ଏସବୁ ଜିନିଷ ହେଉଛି। ଏବେ କହୁଛି ଭିଟାମିନ୍ ଡେଫିସିଏନ୍ସିରେ ଆଉ କ'ଣ ହୁଏ। ଏଇଟା ହେଉଛି ଗୋଟେ ଜେନେରାଲି ଆମେ ଯାହା ସହିତ ଯେଉଁ ଜିନିଷ ଆପଣଙ୍କ ସହିତ ଡିସ୍କସନ୍ କଲୁ। ଏବେ କିଛି କହିବି ଯେ ଭିଟାମିନ୍ ଡେଫିସିଏନ୍ସିରେ, ଭିଟାମିନ୍ ଡି ଡେଫିସିଏନ୍ସିରେ ଆଉ କ'ଣ ହୁଏ। ଆପଣଙ୍କର କାର୍ଡ଼ିଓଭାସ୍କୁଲାର କଣ୍ଡିସନ୍ କମ୍ପ୍ଲିକେସନ୍ ଆସେ, କାର୍ଡ଼ିଓଭାସ୍କୁଲାର ହାର୍ଟର ଆପଣଙ୍କର ନ୍ୟୁରୋଲୋଜିକାଲ ଡିଜିଜ୍ ହୁଏ, ନର୍ଭ ୱିକ୍ ହୁଏ, ଶିରା ପ୍ରଶିରା, ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ହୁଏ, ସର୍ଟନ୍ କ୍ୟାନ୍ସର, ମାନେ ଆପଣଙ୍କର ଯେଉଁ ଆମର ରହୁଛି ବାହ୍ୟ ଅଙ୍ଗ ଆଉ ଅନ୍ତରଅଙ୍ଗ, ଇଣ୍ଟରନାଲ୍ ଅର୍ଗାନ୍, ଅନ୍ତଃ ଅଙ୍ଗରେ କୌଣସି ପ୍ରକାରର ଅସୁବିଧା ଉତ୍ପନ୍ନ ହୁଏ, ଏସ୍ପେସିଆଲି ବ୍ରେଷ୍ଟ ଆଉ ପ୍ରୋଷ୍ଟେଟ୍ ଆଉ କଲନ୍। କଲନ୍ ମାନେ ଆମର ଯେଉଁ ଶରୀରର ଭିତର ଅଙ୍ଗ ଯାହାକି ଆମର ଖାଦ୍ୟ ପଦାର୍ଥକୁ ପରିବହନ କରେ, ସେଠି କିଛି ଅସୁବିଧା ଜଣାଯାଏ। ତ ଏବେ କଥା ହେଉଛି ଆମର ମୋଦିକେୟାରର ସପ୍ଲିମେଣ୍ଟର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଭିଟାମିନ୍ ଡି ଯଦି ଆମେ ସପ୍ଲିମେଣ୍ଟରୁ ପାଇବା କିମ୍ବା ଆମେ ଖାଦ୍ୟରୁ ପାଇପାରିବା ତାହେଲେ ବହୁତ ଭଲ। ତ ଏବେ ଆପଣ କ'ଣ ବ୍ୟବହାର କରିବେ? ସାଲମନ୍ ଫିସ୍ ଖାଇପାରିବେ, ସାର୍ଡିନେନ୍ସ ଖାଇପାରିବେ, ୟଗର ୟୋକ୍ ଖାଇପାରିବେ, ମାନେ ଅଣ୍ଡାର ଆପଣଙ୍କର ହଳଦିଆ ଅଂଶଟା ଖାଇପାରିବେ, ଶ୍ରିମ୍ପ, ମିଲ୍କ, ଫର୍ଟିଫାଏଡ଼୍ ମିଲ୍କ ପିଇପାରିବେ, ସେରେଲ୍ସ, ଡାଲି ଜାତୀୟ ପଦାର୍ଥ ଖାଇପାରିବେ, ୟୋଗଟ୍, ଦହି ଖାଇପାରିବେ, ଅରେଞ୍ଜ ଜୁସ୍ ଖାଇପାରିବେ। ଏହାଦ୍ୱାରା ଆପଣଙ୍କୁ ଭିଟାମିନ୍ ଡି ସପ୍ଲିମେଣ୍ଟ ଯଥେଷ୍ଟ ପରିମାଣରେ ଆପଣଙ୍କ ଶରୀରକୁ ମିଳିବ। ଏବେ ହେଉଛି ଏ ଭିଟାମିନ୍, ଯଦି ଏସବୁ ଭିଟାମିନ୍ ଆପଣଙ୍କ ଶରୀରକୁ ଯାଉଛି ତାହେଲେ ଆପଣଙ୍କର ଫାଇଦା କ'ଣ ହେବ? ପ୍ରଥମ ଜିନିଷ ହେବ ଆପଣଙ୍କ ହାଡ଼କୁ ଶକ୍ତ କରିବ। କ୍ୟାଲସିୟମ୍ ଆପଣଙ୍କ ଶରୀରରେ, ଆପଣଙ୍କର ହାଡ଼ରେ ଆବଜର୍ଭ ହେଇକି ରହିବ। ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ହେଲ୍ଦି ବୋନ୍ସ ଆଉ ଟିଥ୍, ମୁଁ ଦୁଇଥର ବୋଧହୁଏ ରିପିଟ୍ କଲିନି ଯେ ହେଲ୍ଦି ବୋନ୍ସ ଆଉ ଟିଥ୍। ହେଲ୍ଦି ବୋନ୍ସ ବାବଦରେ କହିଲି, ହେଲ୍ଦି ଟିଥ୍ ଦେଖିଥିବେ କିଛି ଲୋକଙ୍କର ଦାନ୍ତରେ ଦେଖିବେ ଆପଣ କେୟାରଫୁଲି ମାର୍କ କରିବେ, ଗାର ଗାର ହେଇଯାଇଥାଏ, ସ୍କ୍ରାଚ୍ ଟାଇପ୍ର। ଅଦରୱାଇଜ୍ ଦାନ୍ତକୁ ଦାନ୍ତ ଯଦି କେବଳ ରଗଡ଼ି ହୁଏ, ଦାନ୍ତରୁ ଖଣ୍ଡେ ଖଣ୍ଡେ ଛାଡ଼ିଯାଏ, ଭାଙ୍ଗିଯାଏ, ଅଧାରୁ ଭାଙ୍ଗିଯାଏ ଦାନ୍ତ, ନହେଲେ ଦାନ୍ତ ଫାଟିଯାଏ ମଝିରେ। ତ ଏସବୁ କ୍ୟାଲସିୟମ୍ କମ୍ପ୍ଲେକ୍ସ ଆଉ ଆପଣଙ୍କର ଭିଟାମିନ୍ ଡି ଅଭାବରୁ ହୋଇଥାଏ। ତ ଏସବୁ ଜିନିଷ ଆପଣଙ୍କର କ୍ୟୁର୍ ହେବ, ଆପଣଙ୍କୁ ଗୋଟେ ଭଲ ହେଲ୍ଦି ଇମ୍ୟୁନି ସିଷ୍ଟମ୍ ମିଳିବ, ଆପଣଙ୍କର ବଡ଼ିର ପାୱାର, ଏନର୍ଜେଟିକ୍ ପାୱାର ରହିବ, କ୍ୟାଲସିୟମ୍ ଆବଜର୍ପସନ୍ ତ ଆପଣଙ୍କ ଶରୀରରେ ହେବ ହିଁ ହେବ, ଆପଣଙ୍କର ମସଲ୍ ଫଙ୍କସନ୍ ବହୁତ ସ୍ମୁଥ୍ ହେବ, ବହୁତ ହେଲ୍ଦି ମସଲ୍ ହେବ, ଆପଣଙ୍କର ବ୍ୟାକ୍ ଆକ୍ ମାନେ ଆପଣଙ୍କର ଅଣ୍ଟା ବ୍ୟଥା, କୌଣସି ପ୍ରକାରର ଆପଣଙ୍କର ବେକଟାରୁ ଲଗେଇକି ଆପଣଙ୍କର ଅଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରକାରର ହାଡ଼ର କୌଣସି ଆପଣଙ୍କୁ ଯନ୍ତ୍ରଣା ହୁଏ ନାହିଁ, ଷ୍ଟ୍ରଙ୍ଗର ବୋନ୍ସ ରୁହେ, ଆପଣଙ୍କର ବ୍ଲଡ଼ ଭେସେଲ୍ ମଜବୁତ ହୁଏ, ରକ୍ତ ଯେଉଁ ଶିରା ପରିଶିରାରେ ପ୍ରବାହିତ ହେଉଛି ସେଇଟା ମଜବୁତ ହେଲେ ଆପଣଙ୍କ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର ଲେଭେଲଟା ଆପଣଙ୍କର ବାଲାନ୍ସ ରୁହେ। ତ ଏସବୁ ଫାଇଦା ଆପଣଙ୍କୁ ମିଳେ। ଏବେ କଥା ହେଉଛି ଯଦି ଆପଣ ମୋଦିକେୟାରର ଭିଟାମିନ୍ ଡି ଥ୍ରୀର କ୍ୟାପସୁଲ୍କୁ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ଏଥିରେ କ'ଣ ମିଳିବ? ଗୋଟେ ସଫ୍ଟୱେୟାରରେ ଆପଣ ପାଇବେ ୱେଲ୍ ଭିଟାମିନ୍ ଡି ଥ୍ରୀର 2000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ର ଭିଟାମିନ୍ ଡି ଥ୍ରୀ, ଯେଉଁଥିରେ ଆପଣଙ୍କୁ ପର୍ ଡେ ସପ୍ଲିମେଣ୍ଟ ହିସାବରେ 1500ରୁ 2000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ର ଆପଣଙ୍କୁ ମିଳୁଛି କ'ଣ ନା ଭିଟାମିନ୍ ଡି ଥ୍ରୀ। ଏଇଟା ଆପଣଙ୍କର ୟୁଜେସ୍ର ଡିରେକ୍ସନ୍ ହେଉଛି ଗୋଟିଏ ସଫ୍ଟ ଜେଲ୍ ଆପଣ ଡେଲି ଦିନକୁ ଗୋଟିଏ ଥର ଖାଇପାରିବେ, ଆଫ୍ଟର ମିଲ୍ ଖାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଭିଟାମିନ୍ ଡି ଥ୍ରୀ ବାବଦରେ କିଛି ଇନଫର୍ମେସନ୍। ଆଉ ଗୋଟିଏ କଥା ଆମେ କହି ରଖୁଛୁ ଯେ ବୋନ୍ ହେଲ୍ଥ ଆଉ ବୋନ୍ର ଷ୍ଟ୍ରେନ୍ଥ ପାଇଁ ଆପଣ କ୍ୟାଲସିୟମ୍ କମ୍ପ୍ଲେକ୍ସ ସହିତ ଭିଟାମିନ୍ D3 ନେଲେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳେ। ଓକେ, ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲୁ। So thank you, good morning.